କେବେ କାହାକୁ ଏତେ ଭଲ ପାଇଛ କି? ଯଦି ହଁ, ଏଇ ଲେଖାଟି ଖାସ କରି ଆପଣଙ୍କ ପାଇଁ। ନା ହେଉଛି ଅପେକ୍ଷା। ତୁମେ ଆସିବ ବୋଲି ଆଜି ଯାଏଁ ବାଟ ଦେଖୁଛି ଏଇ ଆଖି। ଜାଣିଛି ତୁମେ ଆଉ ଫେରିବ ନାହିଁ। ଜାଣିଛି ତୁମେ ଆଉ ଫେରିବ ନାହିଁ। ତଥାପି ମନଟା ବିଶ୍ୱାସ କରିବାକୁ ମାନେନି। ପ୍ରତିଟି ପବନରେ ତୁମ ଗନ୍ଧ ଖୋଜେ, ପ୍ରତିଟି ନୀରବତାରେ ତୁମ ଶବ୍ଦ ଶୁଣେ। ଏଇ ହୃଦୟ ଏବେ ବି ତୁମର। ଏଇ ହୃଦୟ ଏବେ ବି ତୁମର, ଯଦିଓ ତୁମେ ଆଉ ମୋର ନୁହଁ। କେବେ କେବେ ଭାବେ ପ୍ରେମ ମାନେ କ'ଣ ସତରେ ପାଇବା? ନା କି ଏହା ଗୋଟେ ଅନନ୍ତ ଅପେକ୍ଷା, ଯାହା କେବେ ଶେଷ ହୁଏନି। ତୁମେ ଆସିବ ବୋଲି ଆଜି ଯାଏଁ ବାଟ ଦେଖୁଛି ଏଇ ଆଖି। ଧନ୍ୟବାଦ। ଯଦି ଲେଖାଟି ଭଲ ଲାଗିଥାଏ ତେବେ ଛୋଟ କମେଣ୍ଟସ୍ ଲାଇକ୍ ଦେଇଦେବେ। ଥ୍ୟାଙ୍କ ୟୁ।